ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଓ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆମ ରାଜ୍ୟରେ ଏପରି ଶିକ୍ଷକ ଅଛନ୍ତି, ଯାହାର ଶିକ୍ଷକ ହେବାର ଯୋଗ୍ୟତା ନଥାଇ ମଧ୍ୟ ସପ୍ତମ କିମ୍ବା ଦଶମ ପାସ୍ କରି ସରକାରୀ ଶିକ୍ଷକ ହୋଇପାରିଛନ୍ତି ଓ ଜାଲ କରି ବିଏଡ଼୍, ସିଟି, ଓଟେଟ୍, ଓଏସଟେଟ୍ ପରି ଏକ୍ଜାମ୍ ନ ଦେଇ ମଧ୍ୟ ଏହି ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଅଛି ଏବଂ ସେମାନଙ୍କର ଶିକ୍ଷକତା ମଧ୍ୟ 15ରୁ 25 ବର୍ଷ କମ୍ପ୍ଲିଟ୍ ହୋଇସାରିଲାଣି ଓ କିଛି ଶିକ୍ଷକ ମଧ୍ୟ ଚାକିରିରୁ ଅବସର ନେଇସାରିଲେଣି। ଏହି ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକମାନଙ୍କୁ ଧରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଓ ତାଙ୍କ ସରକାରୀ କର୍ମଚାରୀ ମଧ୍ୟ ବିଫଳ। କିନ୍ତୁ ଅପରପକ୍ଷରେ ଯେଉଁ ପିଲାମାନେ ପାଠ ପଢ଼ି, ଦିନ ରାତି ଅନିଦ୍ରା ହୋଇ ସିଟି, ବିଏଡ଼୍, ଓଏସଟିଟି ପରି ଡିଗ୍ରୀ ହାସଲ କରି ମଧ୍ୟ ରାଜରାସ୍ତାରେ ଶିକ୍ଷକ ହେବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଏ ସରକାର ଏମାନଙ୍କୁ ଚାକିରି ଦେବାକୁ ପ୍ରସ୍ତୁତ ନାହାନ୍ତି କି ସେମାନଙ୍କର କୌଣସି ଦାବିପତ୍ର ପୂରଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଧନ୍ୟ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା! କିନ୍ତୁ ହାଇକୋର୍ଟଙ୍କ ରାୟ ଆସିଥିଲା। ଗୋଟେ ପିଆଇଏଲ୍ କେସ୍ ଯେତେବେଳେ ହାଇକୋର୍ଟରେ ହୋଇଥିଲା, ତାପରେ ହାଇକୋର୍ଟ ରାୟ ଦେଇଥିଲେ ଯେ ତୁରନ୍ତ ଜାଲଧାରୀ ଶିକ୍ଷକମାନଙ୍କୁ ଧରିବା ପାଇଁ ଓ ସେମାନଙ୍କର ଯେଉଁ ରହିଛି, ଯେଉଁ ପେମେଣ୍ଟ ସେମାନେ ପାଇଛନ୍ତି ତାଙ୍କ ଜୀବନ କାଳ ଭିତରେ, ସେମାନଙ୍କୁ ଫେରସ୍ତ କରିବା ପାଇଁ। ତାପରେ ସରକାରଙ୍କର ଚେତା ପଶିଥିଲା ଏବଂ ସରକାର ଆରମ୍ଭ କରିଥିଲେ ଜାଲଧାରୀ ଶିକ୍ଷକମାନଙ୍କୁ ଧରିବା ପାଇଁ। ମୁଁ ଆପଣମାନଙ୍କୁ କିଛି ଭିଡ଼ିଓର କ୍ଲିପ୍ ଆପଣଙ୍କୁ ଦେଖାଇବି, ଯେଉଁଥିରେ ଆପଣମାନେ ଜାଣିପାରିବେ ରାଜ୍ୟରେ କେତେ ମାତ୍ରାରେ ବା ପ୍ରତି ଜିଲ୍ଲାରେ ଜାଲଧାରୀ ଶିକ୍ଷକମାନେ ରହିଛନ୍ତି, ଯାହା ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରୁଛନ୍ତି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ହେଲା। ରାଜ୍ୟର ବିଭିନ୍ନ ସ୍କୁଲରୁ 89 ଜଣ ଜାଲ ଶିକ୍ଷକ ଚିହ୍ନଟ। କାହାର ବିଇଡି ସାର୍ଟିଫିକେଟ ଜାଲ ତ କିଏ ଓଟିଇଟି ସାର୍ଟିଫିକେଟରେ ଜାଲିଆତି କରିଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଜଣେ ଗିରଫ ହୋଇଥିବା ବେଳେ ଚାରି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 11 ଜଣ ଜାଲ ଶିକ୍ଷକ ଚାକିରିରୁ ତଡ଼ା ଖାଇଛନ୍ତି। ଆଉ ତିନି ଜଣଙ୍କୁ କାରଣ ଦର୍ଶା ନୋଟିସ୍ ବି ଜାରି ହୋଇଛି। ଦୁଇ ଜଣ ଶିକ୍ଷକ ଜାଲ ଓଟିଇଟି ସାର୍ଟିଫିକେଟ ଦେଇଛନ୍ତି। ବିଇଓ, ଡିଇଓ ଏବଂ ଡିପିସିଙ୍କ ଅବହେଳାରୁ କେବଳ 25 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ 27 ତାରିଖରେ ହାଇକୋର୍ଟ କାର୍ଯ୍ୟାନୁଷ୍ଠାନର ତଥ୍ୟ ମାଗିଥିଲେ। ଆଜି ରାତି ସୁଦ୍ଧା ତଥ୍ୟ ଦେଇନଥିବା ବିଇଓ, ଡିଇଓ ଏବଂ ଡିପିସିଙ୍କର ଦରମା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବନ୍ଦ କରିବ। ଆମକୁ ଯାହା ତଥ୍ୟ ମିଳିଛି, ସେ ଅନୁସାରେ ସେମାନଙ୍କର ଏଇଦର ସେମାନେ ଡିସିପ୍ଲିନାରୀ ଆକ୍ସନ୍ ନେଇକରି ଡିସଏନଗେଜ୍ କରିଛନ୍ତି ବା ତାଙ୍କୁ ଟର୍ମିନେଟ୍ କରିଛନ୍ତି ବା ଡିସମିସ୍ କରିଛନ୍ତି। ଏବଂ ଅବିକା ଗୋଟେ ହାଇକୋର୍ଟର ଗୋଟେ ପିଆଇଏଲ୍ ହେଇଛି, ତା ପାଇଁ ବି ଆମେ ତଥ୍ୟ ମାଗିଛୁ, ଷ୍ଟାଟସ୍ ରିପୋର୍ଟ ମାଗିଛୁ। କାର୍ଯ୍ୟାନୁଷ୍ଠାନରେ ବିଳମ୍ବର କାରଣ ଭାବରେ କର୍ମଚାରୀ ଅଭାବ ଏବଂ କୋଭିଡର ସ୍ଥିତିକୁ ବିଇଓ ଦର୍ଶାଇଛନ୍ତି। ଅନ୍ୟପଟେ ନିଯୁକ୍ତି ଅପେକ୍ଷାରେ ବହୁ ପ୍ରାର୍ଥୀ ଥିବାରୁ ଜାଲ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଓଷ୍ଟା। ସେଇଥିରୁ ଆମ ଡିପାର୍ଟମେଣ୍ଟରୁ ଲାଷ୍ଟ ଟାଇମ୍ ଯେମିତି ଆମର କିଛି ରିଟାୟାରମେଣ୍ଟ ପରେ ମଧ୍ୟ ଧର ପ୍ରମୋସନ୍ ପାଇଥିଲେ ବା ଯେମିତି ଆମର ଏଇ ଫେକ୍ ସାର୍ଟିଫିକେଟ୍ ନେଇ ବେଶୀ ପ୍ରମୋସନ୍ ଆଉ ଯେଉଁ ତାଙ୍କର ଚାକିରି କ୍ଷେତ୍ରରେ, ସେଇଠୁ ହିଁ ଗୋଟେ ଧରା ପଡ଼ିଲା ମାତ୍ରେ ସବୁ ଅଟୋମେଟିକାଲି ସୂତ୍ର ଆସିଯିବ। ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଆମର ଦେଖିଛେ, ଆମ ରାଜ୍ୟରେ ଅନେକ ପିଲା ଯେଉଁମାନେ ପ୍ରକୃତ ସାର୍ଟିଫିକେଟ୍ ଧାରୀ, ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ନିଯୁକ୍ତି ପାଇଁ। ହୁଏତ ଯେଉଁମାନଙ୍କ ପାଖରେ ଶିକ୍ଷକତା କରିବାର ଯୋଗ୍ୟତା ନାହିଁ, ସେମାନେ ଶିକ୍ଷାଦାନ ଭଳି ଗୋଟେ ପବିତ୍ର ବ୍ୟବସ୍ଥା ଭିତରୁ ପଳେଇ ଆସୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବାକୁ ଏବେ ରାଜ୍ୟ ସରକାର ଏହିପରି ଜାଲ ଶିକ୍ଷକଙ୍କୁ ଧରିବାରେ ଅଣ୍ଟା ଭିଡ଼ିଛନ୍ତି, ଯାହାକି ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ